ମାମୁଁ ମାମୁଁ ମୁଁ ଶୋଇବି କୁଆଡ଼େ ଏଇ ଘରେ ଶୋଇବି। ଏ ଘରେ ମୁଁ ଶୋଇଛି ତୁ କୋଉଠି ଶୋଇବୁ? ନା ମୁଁ ଏଇ ଘରେ ଶୋଇବି। ତୁ ଯା ତୁ ଆରପଟ ଘରେ ଶୋଇବୁ। ନା ମୁଁ ଏଇ ଘରେ ଶୋଇବି। ହଁ ଏଇ ଘରେ ଶୋଇବୁ? ନା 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 ଯା ଯା ମାମୁଁ ଏଇ ଘର ନା ବଢିଆ ବାସ୍ନା ହଉଛି, ଫୁଲ ବାସ୍ନା ହଉଛି, ମୁଁ ଏଇ ଘରେ ଶୋଇବି। ଯୋଉଟେ ଫୁଲ ନେଇ ଯା ସାଡେ ପକେଇକି ବାସ୍ନା ହବ ଶୋଇବୁ ଯା। ଗନ୍ଧ ହଉଛି। ଗନ୍ଧଉଛି ତୁ ଗଲୁ ଆଗ। ନା ମୁଁ ଏଇ ଘରେ ଶୋଇବି। ତୁ ଯା ରେ ବାବା। ମାମୁଁ ମାମୁଁ ସେଟା କଣ ମୁଁ ଦେଖିଲ? ଯାଉଛି, ଆଁ? ସେଟା କଣ ଦେଖିଲ? ଓ ମୁଁ ଦେଖିଦେଲି ମାମୁଁ କେଲା କରୁଛି ମାଇକି, ମୁଁ ଦେଖିଦେଲି। ନାଇଁ ନାଇଁ ମୁଁ ତା ହାତରେ ମଶା ବସିଥିଲା ତ ଆଉଁଶୁଥିଲି। ମଶା କାହିଁକି ବସିଲା? ମଶା କାହିଁକି ବସିଥିଲା ତାକୁ ପଚାର।